ଚନ୍ଦ୍ର ଦଳାଇ, ସମ୍ପାଦକ, ବ୍ଲକ ଭାରତ ସ୍କାଉଟ୍ ଗାଇଡ୍ ଶାଖା, ତନ୍ତୁବା ସହଯୋଗ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଏବଂ ସ୍କାଉଟ୍ ଶିକ୍ଷକ। କ'ଣ ଆଜି ଯେଉଁ ଆପଣଙ୍କର ବାଣ୍ଟୁଥିଲେ, ସେ କ'ଣ କ'ଣ ସବୁ? ଆମର ଭାରତ ସ୍କାଉଟ୍ ଗାଇଡ୍ ରାଜ୍ୟ ଶାଖା ତରଫରୁ ନୟାଗଡ଼ ଇଓ ଅଫିସ୍ ଆନୁକୂଲ୍ୟରେ ଆମର ଭାପୁର ବ୍ଲକରେ ଆମର ସ୍କାଉଟ୍ ଗାଇଡ଼ର ଶିକ୍ଷକ ଶିକ୍ଷୟିତ୍ରୀମାନେ, ତା ସହିତ କ୍ରୀଡ଼ା ଶିକ୍ଷକମାନେ ମିଶି ଆମେ ମାସ୍କ, ଦୂରତା, ମାନେ ଦୂରତା ରକ୍ଷା କରିବା ସଚେତନତା କାର୍ଯ୍ୟକ୍ରମ, ଆଉ ଆମର ସାବୁନ ବଣ୍ଟନ, ତା ସହିତ ସାନିଟାଇଜର ବଣ୍ଟନ କରାଯାଇଥିଲା। ଆଉ ଏଥିସହିତ ଆମର ସଚେତନ କାର୍ଯ୍ୟକ୍ରମ ପାଇଁ ଆମେ ବିଭିନ୍ନ ପ୍ରକାର ପତ୍ରିକା ବି ବାଣ୍ଟିଥିଲୁ। ଆଗାମୀ ଦିନରେ ଆପଣଙ୍କର ଏଇ ଯେଉଁ ବଣ୍ଟନଟା ଜାରି ରହିବ ନା କ'ଣ ତା ଭାରତ ବିଷୟରେ? ସ୍କାଉଟ୍ ଗାଇଡ଼ ଯେହେତୁ ଆମର ଗୋଟେ ସେବା ସଂସ୍ଥା ଏବଂ ଏଥିରେ ରେଡ଼୍ କ୍ରସ୍ର ସାର୍ ମାନେ ଅଛନ୍ତି, ଏହାର ପ୍ରତ୍ୟେକ ବର୍ଷ ଆମେ ଏଇଭଳି ଏଇ କାର୍ଯ୍ୟକ୍ରମ ନୁହେଁ, ପ୍ରତ୍ୟେକ କାର୍ଯ୍ୟକ୍ରମ କରୁ। ବିଶ୍ୱ ହାତ ଧୁଆ ଦିବସ କାର୍ଯ୍ୟକ୍ରମ କରୁ। ତା ସହିତ ଆମର ବିଭିନ୍ନ ପ୍ରକାର ଯେଉଁ ଯୌନ ଶିକ୍ଷା, ଏଡ୍ସ ଉପରେ ସଚେତନ କାର୍ଯ୍ୟକ୍ରମ କରୁ। ଏଥିସହିତ ଗଛ ଲଗାଇବା, ଏଇ କାର୍ଯ୍ୟକ୍ରମରେ ବି ଆମେ ସାମିଲ ଅଛୁ। ଆଚ୍ଛା, ଆପଣ ଆଜି ଯେଉଁ ବଣ୍ଟନ କଲେ, କେତେ ଲୋକଙ୍କୁ ଆଜି? ଆମେ 800 ଲୋକକୁ ମାସ୍କ ବଣ୍ଟନ କରିଛୁ, 500 ଲୋକକୁ ସାବୁନ ଦେଇଛୁ, ଏଥିସହିତ ସାନିଟାଇଜର 500 ଲୋକଙ୍କୁ ଦେଇଛୁ ଆଉ ପତ୍ରିକା ବି 1000 ଲୋକକୁ ବାଣ୍ଟିଛୁ। ପ୍ରଧାନ, ମୁଁ ଅଛି ଭାପୁର ବ୍ଲକର କ୍ରୀଡ଼ା ସଂଗଠନର କୋଅର୍ଡ଼ିନେଟର। ଆଜି ଆମେ 500 ସାନିଟାରୀ ବାଣ୍ଟିଛୁ, ମାସ୍କ 800 ବାଣ୍ଟିଛୁ ଆଉ ଅନ୍ୟ ପତ୍ରିକା ମଧ୍ୟ 1000 ଖଣ୍ଡେ ବାଣ୍ଟିଛୁ। ଆଉ ଗାଁ ଗାଁ ବୁଲି ଆମେ ବହୁତ ସଚେତନ ମଧ୍ୟ କରିଛୁ, ଲୋକମାନଙ୍କୁ ସଚେତନ କରିଛୁ, କରୋନା ବିଷୟରେ ବହୁତ ସଚେତନ କରିଛୁ। ଆଗାମୀ ଦିନରେ ଯଦି ଲକଡାଉନ୍ ଚାଲୁ ରୁହେ, ତାହେଲେ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବୁ। ଆଜି ଆମେ ଭାପୁର ବ୍ଲକର ବାଇଗୁଣିଆ ଛକଠାରେ ଏହି ବଣ୍ଟନ ମଧ୍ୟ କରିଛୁ। ଗାଁ ଭିତରେ ଯାଇ ହରିଜନ ସାହିରେ ମଧ୍ୟ 500 ଲୋକଙ୍କୁ ମଧ୍ୟ ଏ ବଣ୍ଟନ କରିଅଛୁ। ଆଜ୍ଞା, ଆଜି ଯେଉଁ ମାସ୍କ ବଣ୍ଟନ ଏସବୁ ଭାଇମାନେ ଆଜି କଲେ, କ'ଣ ଆପଣଙ୍କ କ୍ରୀଡ଼ା ଉଦ୍ଦେଶ୍ୟ, ସଂଗଠନ ମାନେ ତରଫରୁ ମେସେଜ ସେମାନେ କ'ଣ ସବୁ ଦେବେ? କଲେ ଏବଂ ସେ ବହୁତ ଆମକୁ ଖୁସି ଲାଗିଲା। ଆଜି ମାସ୍କ ଭାରତ ସରକାରଙ୍କ ତରଫରୁ ସେମାନେ ଆସିଛନ୍ତି, ସେମାନେ ଆମକୁ ମାସ୍କ ବାଣ୍ଟିଛନ୍ତି, ସାନିଟାଇଜର ବାଣ୍ଟିଛନ୍ତି, ସାବୁନ ବାଣ୍ଟିଛନ୍ତି, କିଛି ପତ୍ର ପତ୍ରିକା ଦେଇ ସଚେତନ କରାଇଛନ୍ତି ଏ କରୋନା ବିଷୟରେ। ତେଣୁ ଆମେ ତାଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ।